ନମସ୍କାର ବନ୍ଧୁମାନେ, ମୋ ନାଁ ଗୀତା। କାହାଣୀଟି ମୋର ବହୁତ ଦିନ ତଳର, ମାନେ ପାଖାପାଖି 10 ବର୍ଷ ତଳର। ମୋ ସ୍ୱାମୀ ବାହାରେ ରୁହନ୍ତି। ମୋ ଘରେ କେବଳ ମୋ ଶ୍ୱଶୁର ଏବଂ ମୁଁ ରହୁ। ବାହାଘରର 7 ବର୍ଷ ପରେ ବି ମୋର କୌଣସି ପିଲାପିଲି ହେଇନଥିଲେ, କାରଣ ମୋ ସ୍ୱାମୀ ମୁମ୍ବାଇରେ ରହି କାମ କରନ୍ତି, ଆଉ ମୁଁ ମୋ ଶ୍ୱଶୁରଙ୍କ ପାଖେ ଗାଁରେ ରୁହେ। ମୋ ଶ୍ୱଶୁର ସହରକୁ ଯିବା ପାଇଁ ତାଙ୍କର ଜମା ଇଚ୍ଛା ନାହିଁ। ଯେବେ ବି ମୋ ସ୍ୱାମୀ ମୁମ୍ବାଇ ଯିବା କଥା କହିଛନ୍ତି, ମୋ ଶ୍ୱଶୁର କୁହନ୍ତି, ତୁ ବୋହୂକୁ ନେଇ ଚାଲିଯା, ମୁଁ ମୋ ଝିଅ ଘରେ ଯାଇ ରହିବି। ତେଣୁ ମୋ ଶ୍ୱଶୁର ଗାଁରେ ରହି ବିଲବାଡ଼ି କଥା ବୁଝନ୍ତି। ମୁଁ ସେକ୍ସ ପାଇଁ ବହୁତ ହନ୍ତସନ୍ତ ହୁଏ। ମୋ ସ୍ୱାମୀ ବର୍ଷରେ କେବଳ ଥରେ କି 2 ଥର ଆସନ୍ତି। ତାଙ୍କ ବାଣ୍ଡ ବହୁତ ଛୋଟ, ସେ ମୋତେ ଭଲରେ କେହି ପାରନ୍ତି ନାହିଁ। ସେଥିପାଇଁ ଆମର ପିଲାପିଲି ନାହିଁ। ମୋ ଶାଶୁ ମରିବା ବହୁତ ବର୍ଷ ହେଇସାରିଲାଣି। ମୋ ବାପା ମାନେ ମୋ ଶ୍ୱଶୁର 56 ବର୍ଷ। ସେ ଚାଷ କରନ୍ତି, ତେଣୁ ସେ ପରିଶ୍ରମ କରନ୍ତି। ସେଥିପାଇଁ ତାଙ୍କ ଦେହ ଏବେ ବି ମଜବୁତ ଅଛି। ତାଙ୍କ ଉଚ୍ଚତା 6 ଫୁଟ। ମୁଁ ଜଣେ ଶ୍ୟାମଳୀ ରଙ୍ଗର ସ୍ତ୍ରୀ, କିନ୍ତୁ ମୁଁ ଦେଖିବାକୁ ବହୁତ ମସ୍ତ। ମୋ ଫିଗର 34-30 ଅଟେ। ଆମ ଗାଁରେ ସ୍ତ୍ରୀ ଲୋକ ବି ଯାଇ ଚାଷବାସ କରନ୍ତି। ମୁଁ ବେଳେ ବିଲ ଆଡ଼େ ଯାଏ। ସେଇଠି ଶ୍ୱଶୁର ବିଲରେ କାମ କରିବା ବେଳେ ଓ ବେଳେ ସେଇଠି ଗାଧୋଇବା ବେଳେ ମୁଁ ମୋ ଶ୍ୱଶୁରଙ୍କ ବାଣ୍ଡ ବହୁତ ଥର ଦେଖିଛି। ଆଉ ତାଙ୍କୁ ଦେଖି ମୋ ବିଆରେ ନେବା ପାଇଁ ଉତ୍ସୁକ ହୋଇଉଠେ। ତାଙ୍କ ବାଣ୍ଡ 9 ଇଞ୍ଚ ଲମ୍ବା ଓ 3 ଇଞ୍ଚ ମୋଟା। ମୁଁ ବି ବିଲରେ କାମ କଲାବେଳେ ସେ ମୋତେ ଘୁରି ଘୁରି ଅନାନ୍ତି, ଆଉ ମୁଁ ବି ତାଙ୍କୁ ପଟେଇବା ପାଇଁ ମୋ ଦୁଧକୁ ତାଙ୍କୁ ଲଗାତାର ଦର୍ଶନ କରେଇଥାଏ। ଗାଧେଇ ସାରିବା ବେଳେ ମୁଁ ଜାଣିଶୁଣି ତାଙ୍କ ଆଗକୁ ଟାୱେଲ ପିନ୍ଧି ଚାଲିଆସେ। ଏମିତି ବେଳେ ସେଇ ଟାୱେଲ ପିନ୍ଧି ତାଙ୍କୁ ଚା ତିଆରି ଦେଇ ଆସେ। ଆମର ଗୋଟେ ବଗିଚା ଅଛି। ସେଇଠି ସବୁ ଆମ୍ବ, ପଣସ ଓ କାଜୁ ଗଛ ଲଗା ହୋଇଛି। ଗୋଟେ ଦିନ ରାତିରେ ବାପା କହିଲେ, ବୋହୂ, ମୋ ବଗିଚାରେ ଟିକେ କାମ ଅଛି, ଆଉ ମୁଁ ରାତିରେ ଟିକେ ଡେରିରେ ଆସିବି। ମୁଁ ତାଙ୍କୁ କହିଲି, ମୁଁ ବି ତୁମ ସହ ଯିବି, କାରଣ ଏଠି ରାତିରେ ଏକୁଟିଆ ମୋତେ ବହୁତ ଡର ଲାଗିବ, କାରଣ ଆମ ଘର ଟିକେ ଗାଁଠୁ ଦୂରରେ। ବାପା କହିଲେ, ଠିକ୍ ଅଛି, କିନ୍ତୁ ତୁ ସେଠି ଯାଇ କ'ଣ କରିବୁ? ମୁଁ କହିଲି, ତୁମେ ଯାହା କରିବ ସେଇଆ କରିବି। ସେ ହସିଦେଇ ଆଉ ରାଜି ହୋଇଗଲେ। ସେଠୁ ମୁଁ ଜଲ୍ଦି ଖାଇବା ତିଆରି କରି ଖାଇସାରି ବାହାରି ଗଲୁ। ଆମ ବଗିଚା ବହୁତ ଦୂର ଥିଲା। ଚାଲି ଚାଲି ଗଲେ ଆମେ ପ୍ରାୟ 30 ମିନିଟ୍ ଲାଗିବ। ତେଣୁ ଆମେ ସାଇକେଲରେ ବାହାରିଲୁ। ମୁଁ ଯାଇ ସାଇକେଲରେ ଆଗରେ ବସିଲି, କାରଣ ସାଇକେଲ ପଛ ଷ୍ଟାଣ୍ଡ ନଥିଲା। ଶ୍ୱଶୁର ସାଇକେଲ ଚଳାଇବା ସମୟରେ ତାଙ୍କ ଆଣ୍ଠୁ ମୋ ଗାଣ୍ଡିରେ ବାଜୁଥିଲା, ଆଉ ତାଙ୍କ ଛାତି ମୋ ପିଠିରେ ଲାଗୁଥିଲା। ମୋ ପିଠି ପୁରା ଲଙ୍ଗଳା ଥିଲା, କାରଣ ମୁଁ ଖୋଲା ଟାଇପ୍ର ବ୍ଲାଉଜ୍ ପିନ୍ଧିଥିଲି। ବେଳେ ସହର ଯାଏ, ଆଉ ସହରୀ ଫ୍ୟାସନ୍ ଅଳ୍ପ ବହୁତ ମାଲୁମ ଥାଏ। ସେ ଗୋଟିଏ ଗଞ୍ଜି ଓ ଲୁଙ୍ଗି ପିନ୍ଧିଥିଲେ, ସେ ଭିତରେ କିଛି ପିନ୍ଧିନଥିଲେ। ମୁଁ ସାଇକେଲରେ ବସିବା ବେଳେ ଦେଖିଥିଲି। ମୁଁ ବି ଶାଢ଼ୀ ପିନ୍ଧିଥିଲି, କିନ୍ତୁ ଭିତରେ ପ୍ୟାଣ୍ଟ ପିନ୍ଧିନଥିଲି ଏବଂ ବ୍ରା ପିନ୍ଧିନଥିଲି। ଆଉ ଆମେ କିଛି ବାଟ ଯାଇଛୁ, ଜୋରରେ ବର୍ଷା ହେବାରେ ଲାଗିଲା। ଆମେ ବର୍ଷାରେ ଭିଜିଗଲୁ। ସେଇ ଅନ୍ଧାର ରାତିରେ ଆମେ ଦୁହେଁ ଗୋଟେ ଗଛ ତଳେ ଠିଆ ହୋଇ ବର୍ଷା ଛାଡ଼ିବା ପାଇଁ ଅପେକ୍ଷା କଲୁ। ଆମକୁ ଦୂର ପର୍ଯ୍ୟନ୍ତ କେହି ନଥିବାର ଜଣାପଡ଼ୁଥିଲା, ଆଉ କେଉଁଠି ଛିଡ଼ା ହେବା ପାଇଁ ନଥିଲା। ମୋତେ ଶୀତ ଲାଗିଲା ଏବଂ ଓଦା ହେବା କାରଣରୁ ମୋତେ ପରିସ୍ରା ବି ଲାଗିଲା। ମୁଁ ବାପାଙ୍କୁ କହିଲି, ମୋତେ ବହୁତ ଜୋରରେ ପରିସ୍ରା ଲାଗୁଛି। ମୁଁ ଏବେ କ'ଣ କରିବି? ମୁଁ କେଉଁଠି ପରିସ୍ରା କରିବି? ସେ କହିଲେ, ହଁ, ମୋତେ ବି ଲାଗୁଛି। ତୁ ଏଇଠି କରିଦେ। ଆଗକୁ ଅନ୍ଧାର ଅଛି, ଆଉ ସୁଖ ବାହାରିଯିବା ଜଲ୍ଦି। ମୁଁ କହିଲି, ଠିକ୍ ଅଛି। ମୁଁ ସେଇଠି 2-4 ପାଦ ଆଗକୁ ଯାଇ ମୋ ଲୁଗା ଟିକେ ଉପରକୁ ଉଠାଇ ମୋ 2 ହାତରେ ଧରି ବସିଗଲି, ଆଉ ଚର୍ଚର ସାଉଣ୍ଡ କରି ମୁତିବାରେ ଲାଗିଲି। ତାପରେ ଶ୍ୱଶୁର ମୋର ବିପରୀତ ଦିଗରେ ତାଙ୍କ ଲୁଙ୍ଗିକୁ ଟେକି ମୁତିବାରେ ଲାଗିଲେ। ମୁଁ ତିରିଛି ନଜରରେ ତାଙ୍କ ବାଣ୍ଡକୁ ଦେଖିଦେଲି। ସେ ଜଲ୍ଦି ପରିସ୍ରା କରି ଠିଆ ହୋଇଗଲେ। ସେହି ସମୟରେ ଜୋର ବିଜୁଳି ମାରିଲା। ମୁଁ ଚିଲେଇ ଉଠିଲି ଓ ଡରିଯାଇ ଶ୍ୱଶୁରଙ୍କୁ ଜାବୁଡ଼ି ଧରିଲି। ଏଇ ଭିତରେ ଶ୍ୱଶୁର ବୋଧେ ତାଙ୍କ ଲୁଙ୍ଗିଟା ଟାଇଟ୍ରେ ପିନ୍ଧିନଥିଲେ। ତାଙ୍କ ଲୁଙ୍ଗି ଖସି ତଳେ ପଡ଼ିଗଲା।
ତାଙ୍କ ବାଣ୍ଡ ମୋ ବିଆ ଉପରେ ଚାପି ହୋଇଥାଏ ଆଉ ମୁଁ ତାଙ୍କୁ ଧରି ବିଚଳିତ ହେଉଥାଏ। ମୁଁ ବହୁତ ଡରି ଯାଇଥିଲି। ସେ ଏବେ ଧୀରେ ଧୀରେ ତାଙ୍କ ହାତକୁ ମୋ ପିଠି ଉପରେ ବୁଲେଇବାରେ ଲାଗିଲେ। ତାଙ୍କ ହାତ ସ୍ପର୍ଶ ମୋ ପିଠି ଉପରେ ମୋତେ ବହୁତ ଭଲ ଲାଗୁଥିଲା। ସେ ପଚାରିଲେ, କ'ଣ ହେଲା ବୋହୂ, ଏତେ ଡରିଗଲୁ କ'ଣ ପାଇଁ? ଠିକ୍ ସେ ମୁତିଛୁ କି ନାହିଁ? ମୁଁ କହିଲି, ହଁ ବାପା, ମୁଁ ବହୁତ ଡରିଗଲି। ମୋର ତ ସେଇ ବିଜୁଳି ସାଉଣ୍ଡରେ ପରିସ୍ରା ବନ୍ଦ ହୋଇଗଲା। ତୁମେ ମୁତିଛ ତ? ନା ନାହିଁ। ସେ କହିଲେ, କେଉଁଠି ମୁତି ପାରିଲି? ତୁ ତ ଆସି କୁଣ୍ଢେଇ ଧରିଲୁ। ମୁଁ ଲାଜେଇ ଗଲି। ସେଠୁ ବିଜୁଳି ଆଉ ଥରେ ଜୋର ମାରିଲା। ସେଥିପାଇଁ ମୋର ସବୁ ମୁତ ଠିଆ ଠିଆ ତାଙ୍କ ବାଣ୍ଡ ଉପରେ ବୋହିଗଲା। ମୁଁ ତାଙ୍କୁ ବହୁତ କସମସ ହେଇ ତଡ଼ପି ଉଠିଲି। ମୋ ଶ୍ୱଶୁର କହିଲେ, ଏଇ ବର୍ଷାରେ ଥଣ୍ଡା ପାଣିରେ କିଛି ଅଜବ ଅଜବ ଗରମ ଲାଗୁଛି। ଏବେ ମୋ ଶ୍ୱଶୁରଙ୍କ ଦୁଇ ଆଖି କି ବନ୍ଦ ହୋଇଯାଇଥିଲା। ସେ କହିଲେ, ଏତେ ଥଣ୍ଡାରେ ତୁ ଗରମ ପରିସ୍ରା କ'ଣ ଯାଦୁ କଲା? ମୋର ବି ମୁତ ବାହାରିବ। ମୋ ମୁତ ଧାର ତୋ ଧାର ସହ ମିଶିବା ପାଇଁ ଦେ। ମୋର ବି ଅବସ୍ଥା ଖରାପ ହୋଇଗଲାଣି। ମୁଁ କହିଲି, ବାପା, ମୋତେ କ'ଣ ହେଉଛି? ତୁମ ବାଣ୍ଡ ସିଧା ମୋ ବିଆ ମୁହଁରେ ତା ମୁତ ଢାଳୁଛି। ଓଃ ଓଃ, ଆମ ପାଣି ମିଶୁଛି। ସେଇଠୁ ମୋ ପାଦରେ କିଛି ଚାଲିଗଲା ଭଳି ଲାଗିଲା। ମୁଁ ଚିଲେଇ ଶ୍ୱଶୁରଙ୍କୁ ଆହୁରି ଜୋର ଜାବୁଡ଼ି ଧରିଲି। ମୁଁ ଦୁଇ ଗୋଡ଼କୁ ଶ୍ୱଶୁରଙ୍କ ଅଣ୍ଟାରେ ଜାବୁଡ଼ି ଧରିଲି, ଯେମିତି ପିଲାମାନେ କାଖ ହେଲା ବେଳେ ଗୋଡ଼ ବାନ୍ଧନ୍ତି। ମୋ ବିଆ ତାଙ୍କ ବାଣ୍ଡ ଉପରେ ଆସି ଆପେ ଆପେ ସେଟ୍ ହେଇଗଲା। ତାଙ୍କ ହାତ ଅଟୋମେଟିକ୍ ସପୋର୍ଟ ଦେବା ପାଇଁ ମୋ ଲଙ୍ଗଳା ଗାଣ୍ଡିରୁ ଧରିନେଲା। ତାଙ୍କର ଗୋଟେ ହାତ ମୋ ଗାଣ୍ଡି କଣାରେ ଅଟକିଗଲା। ମୋ ମୁତ ତାଙ୍କ ବାଣ୍ଡ ଉପରେ ପଡ଼ୁଥିଲା ଆଉ ତା'ର ମୁତ ମୋ ବିଆ ଉପରେ ପଡ଼ି ମୋତେ ଗରମ କରୁଥିଲା। ଆମେ ଏମିତି ଠିଆ ହୋଇଥିଲୁ। ଶ୍ୱଶୁର କହିଲେ, କ'ଣ କାଣ୍ଡି ହେଇଛି ତୋର ବୋହୂ? ମୁଁ କହିଲି, ବାପା, ତୁମ ବାଣ୍ଡ ମୋ ବିଆକୁ ଗରମ କରୁଛି ଆଉ ତୁମ ହାତ ମୋ ଗାଣ୍ଡିରେ ପଶୁଛି। ଶ୍ୱଶୁର କହିଲେ, ୱାଃ, କ'ଣ ମସ୍ତ ଗାଣ୍ଡି। ବୋହୂ, ତୋ ଗାଣ୍ଡିରେ ଗୋଟେ ହେଲେ ବି ବାଳ ନାହିଁ ଆଉ ତୁ ମୋ ବାଣ୍ଡ ଉପରେ ବସି ମୁତୁଛୁ ଗାଣ୍ଡି। ମୁଁ କହିଲି, ବାପା, ତୁମ ବାଣ୍ଡ ବି ମୋ ବିଆ ଆଉ ଗାଣ୍ଡିରେ ମୁତୁଛି ଆଉ ମୋତେ ଗରମ କରୁଛିରେ ରାଣ୍ଡୁଆ। ଆଉ ଏମିତିରେ ତୁମ ପୁଅ ମୋ ବିଆକୁ ଶାନ୍ତି କରିପାରୁନାହାନ୍ତି। ଶ୍ୱଶୁର ମୋ କଥାରେ ଜୋରସେ ଆସି ମୋ ଗାଣ୍ଡିରେ ଗୋଟେ ଆଙ୍ଗୁଳି ପୂରେଇ ଦେଇ ମୁଁ ଦରଜ ସହି ନ ପାରି ହିତସ୍କାର ନେଇ କହିଲି, ବାପା, ତୁମେ ଏ କ'ଣ କରୁଛ? ବାପା କହିଲେ, ରାଣ୍ଡି, ଯଦି ତୋ ଗାଣ୍ଡିର ହଳୁଆ ଖାଇବା ପାଇଁ ମିଳିଯିବ। ୱାଃ, ମୁଁ ବଡ଼ ଆରାମରେ ହିତସ୍କାର ମାରି ମୋ ଗାଣ୍ଡିରେ ଆଙ୍ଗୁଳିର ମଜା ନେଉଥିଲି। ତାଙ୍କ ବାଣ୍ଡକୁ ମୁଁ ବିଆ ପାଣିରେ ଓଦା କରୁଥିଲି। ମୁଁ ଆଃ ଆଃ ହେଉଥାଏ। ସେ ମୋତେ ତଳୁଠିଆ କରି ମୋ ଶାଢ଼ି ଖୋଲିଦେଲେ। ସେ ତାଙ୍କ ଗଞ୍ଜି ଖୋଲି ଲଙ୍ଗଳା ହୋଇ ମୋତେ କୁଣ୍ଢେଇ ଧରିଲେ। ମୁଁ ବି ମୋ ହାତକୁ ତାଙ୍କ ଗାଣ୍ଡିରେ ରଖି ତାଙ୍କ ଗାଣ୍ଡିରୁ ଆଙ୍ଗୁଳି ପୂରେଇ କରିବାରେ ଲାଗିଲେ। ସେ କହିଲେ, ଶାଳୀ ରାଣ୍ଡି, ନିଜ ଶ୍ୱଶୁର ଗାଣ୍ଡିରେ ଆଙ୍ଗୁଳି ପୂରାଉଛୁ, ଏବେ କ'ଣ ତାଙ୍କୁ ଚାଟିବୁ? ରାଣ୍ଡି ବାହାର କର। ତାପରେ ମୁଁ ସେମିତି କଲି। ମୁଁ ଶ୍ୱଶୁରଙ୍କୁ କହିଲି, ତୁମର ଏ କିଳା ମୋ ଗାଣ୍ଡିରେ ପୂରେଇ ମୋତେ ତୁମ ରାଣ୍ଡି କରିଦିଅ। ମୋତେ ଜୋର ଜୋର ଦିଅ। ମୁଁ ଜଲ୍ଦି କୁତି ବନିଗଲି। ସେ କହିଲେ, ରାଣ୍ଡି, ତୋ ମସ୍ତ ଗାଣ୍ଡି ଓ ବିଆକୁ କେହି ଫାଟି ଦେଉଛି। ରହ, ଏବେ ମୋ ବାଣ୍ଡ ପୂରାଉଛି। ରାଣ୍ଡି ବୋହୂ, ନେ ତୋ ଶ୍ୱଶୁର ବାଣ୍ଡ। ମୁଁ ସେଇଠି କାଦୁଅ ମାଟି ଉପରେ ବର୍ଷା ପାଣି ଉପରେ କୁତି ହୋଇଗଲି। ଶ୍ୱଶୁର ମୋ ପଛପଟେ ଆସି ମୋ ବିଆରେ ତାଙ୍କ ବାଣ୍ଡ ପୂରେଇବାରେ ଲାଗିଲେ। ଶ୍ୱଶୁର ମୋର କହୁଥାନ୍ତି, ମୋ କୁତି ନେ, ତୋ ବାପା ବାଣ୍ଡ ନେ, ମୋ ବୋହୂ, ତୋ ଚିକଣି ବିଆରେ ନେ, ମୁଁ ଏବେ ତୋ ବିଆକୁ ଖୋଲା କରି ଦେଉଛି। କେତେ ଟାଇଟ୍ ତୋ ବିଆ। ମୁଁ କହିଲି, ଆଃ ଆଃ, ତୁମ ବାଣ୍ଡକୁ ଧୀରେ ଧୀରେ ପୂର। ମୁଁ କୁକୁର। ମୋ ସ୍ୱାମୀ, ବାପା, ମୋ ଶ୍ୱଶୁର, ତୁମ ବାଣ୍ଡ ବହୁତ ବଡ଼। ଧୀରେ ଧୀରେ ପୂର ରେ ମାଗିଆ। ଭଉଣିକିଆ, ତୁମ ପୁଅ ଗେହି ପାରୁନାହାନ୍ତି ନାହିଁ, ତେଣୁ ତୁଠୁ କେହି ହେଉଛି ଆଜି କ'ଣ ମୋତେ ମାରିଦେବ? ଆଃ ଆଃ। ତାଙ୍କ ବାଣ୍ଡ ମୋ ବିଆକୁ ଫାଟି ଭିତରେ ପଶିଗଲା। କୁତି ପରିକା ଧକ୍କା ଦେଇ ମୋତେ ଗେହିବାରେ ଲାଗିଲେ। ଆଃ ଆଃ
ଆହୁରି ଜୋରରେ ଗିହ ଓ ଏମିତି ଗିହା ଶ୍ୱଶୁର କହିଲେ, ନେ କୁଟି ନେ ମୋ ବାଣ୍ଡ। ସେ ମୋ ଦୁଧକୁ ବି ବହୁତ ଜୋରରେ ଚିପୁଥିଲେ। ତାପରେ ସେ ସାଙ୍ଗେ ସାଙ୍ଗେ ବାଣ୍ଡ ବାହାର କରିଦେଲେ, ମୋ ମୁହଁରେ ପୂରେଇ ଦେଲେ। ପିଇ ଶାଳୀ, ପିଇ ଯା ମୋ ସବୁ ରସ। ମୁଁ କହିଲି, କ'ଣ ମଜା ଆସୁଛି ଶ୍ୱଶୁର ମହାଶୟ, ମୋ ଗାଣ୍ଡି ବି ମାରିଦିଅ, ମୋ ଗାଣ୍ଡିରେ ତୁମ କିରା ଫଟେଇ ଦିଅ। ସେଠୁ ସେ ମୋ ଗାଣ୍ଡିରେ ବାଣ୍ଡ ପୂରେଇ କହିଲେ, ନେ ରାଣ୍ଡି ବୋହୂ ନେ, ତୋ ଶ୍ୱଶୁର ବାଣ୍ଡ ନେ। ଗେହି ଚାଲିଲେ ମା ଗିହା। କିଛି ସମୟ ଗେହିଲା ପରେ ଶ୍ୱଶୁର କହିଲେ, ମୋର ବାହାରିବ। ମୁଁ କହିଲି, ଛାଡ଼ି ମୋ ଗାଣ୍ଡି ଭିତରେ।